ମୁଣ୍ଡରେ ଝୁଲୁଛି ମୃତ୍ୟୁର ଘଣ୍ଟି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲିଅତା ବ୍ଲକ ଆଣ୍ଠୁଆରୀ ଗ୍ରାମରେ। ସେହି ଗ୍ରାମର କାହ୍ନୁଚାର ନାୟକଙ୍କର ସମସ୍ୟା ହେଉଛି ଇଲେଭେନ୍ ଯୋଗୁଁ ତାଙ୍କ ଘର ଢିଅ ଉପରେ ନିଆଯାଇଛି, କିନ୍ତୁ ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ିଯାଇଛି। ସେଠାରେ ସୁବିଧା ଥାଇ ମଧ୍ୟ କୌଣସି ସୁବିଧା କରାଯାଉନାହିଁ। ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଇଲେକ୍ଟ୍ରିକ୍ ଖୁଣ୍ଟ ବସିଯାଇଛି, କିନ୍ତୁ ସେ ଖୁଣ୍ଟରେ କେବୁଲ ଟଣା ନଯାଇ ତାଙ୍କ ଡିଓ ଉପରେ ଟଣାଯାଇଛି। ଏହାକୁ ନେଇ ଅନେକ ଥର ଇଲେକ୍ଟ୍ରିକ୍ ଅଫିସରେ ଜେଇଙ୍କୁ ଜଣାଇବାରୁ ଜେଇ ଦୁର୍ବ୍ୟବହାର କରୁଥିବା କାହ୍ନୁଚରଣ କହିଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ସେ ରାସ୍ତାରେ ନେଇ ଯିବାକୁ ଡର ଲାଗୁଛି ବୋଲି ଜଣାଇଛନ୍ତି ଓ ତାଙ୍କ ଘରକୁ କୌଣସି ଯିବା ଆସିବା ପାଇଁ ସୁବିଧା ନାହିଁ ବୋଲି କହିବା ପରେ ବି କେହି ଶୁଣୁନାହାନ୍ତି। ଏମିତି ସମସ୍ୟା ଲାଗି ରହିଲେ ବିପଦର ସମ୍ମୁଖୀନ ହେବ ବୋଲି ଆମ ଟିଭି ସାମ୍ନାରେ ଜଣାଇଛନ୍ତି। ଯଥାଶୀଘ୍ର ତାଙ୍କ ଝିଅ ଉପରୁ ଇଲେଭେନ୍ କେବୁଲ ତାର ଗଭର୍ଣ୍ଣମେଣ୍ଟ ଖୁଣ୍ଟରେ ଲଗାଇଲେ ଖୁସି ପ୍ରକାଶ କରିବେ ବୋଲି ମତ ଦେଇଛନ୍ତି। ଦେବେ ମୋ ନାଁ ସସ୍ମିତା ନାୟକ, ଘର ଆଣ୍ଠୁଆରୀ ଗ୍ରାମ, ଯେଉଁ ପଞ୍ଚାୟତ ଆମର ପଡ଼ିଥିବ ରୁଦ୍ରପୁର। ଆଉ ମୋର ଅସୁବିଧାର କାରଣ ହେଲା ଆମର ବାରିଆଡ଼େ ଜାସ୍ତକୁ ଲାଗିକି ତାର ନେଇକି ଯାଇଛନ୍ତି ଯେ ଆମ ବାରି ଭିତରେ ତାରଟା ନେଇକି ଯାଇଛନ୍ତି, ଯେଉଁ ଯାହାଦ୍ୱାରା ସେଟା ତାରରେ ଗଛ ସବୁ ଓହଳିକି ଆମ ପିଲାମାନେ କେତେଥର ବି ଝୁଣ୍ଟିକି କରେଣ୍ଟ ଖାଇଛନ୍ତି। ଆଉ ଏକଥା ଆମେ ଲାଇନ୍ ବିଲ୍ମାନଙ୍କୁ କହିଲାରୁ ଆଉ ସେମାନେ ଶୁଣୁନାହାନ୍ତି, ଆଉ ସେମାନେ କହୁଛନ୍ତି ଆମେ ଆଉ ତୁମ କଥା ଶୁଣିପାରିବୁ ନାହିଁ, ତୁମେ ଯାଅ ଘରକୁ ଆଉ କାହାକୁ କହିବ। କ'ଣ ହେଇଛି ଆପଣଙ୍କ ସମସ୍ୟା କ'ଣ ଅଛି ଆଜ୍ଞା? କ'ଣ କହିବୁ, ଦୁଃଖର ବିଷୟ। ଏଇ ଯେଉଁ ଆମର ଯେଉଁ 11 କେବି ତାର ଯାଇଛି ଗଭର୍ଣ୍ଣମେଣ୍ଟର ରୋଡ଼ କଡ଼କୁ ଜାଗା ଅଛି, ଆମେ ଭାରି ଅସୁବିଧା ହେଉଛୁ। ତାର ଫାର ନିଆଁବେ ଝଡ଼ୁଛି, ଛୁଆପିଲା ଚଳେଇବାରେ ଭାରି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁକରି ତାଙ୍କୁ ସେମାନଙ୍କୁ ବହୁତ ଜେଇ ଫେଇକି ଆମେ ଆସି ତାର ଫାର କାମ କଲେ ବହୁତ ପ୍ରକାର କହିଛୁ, ସେମାନେ ବି ଆମ କଥା କୌଣସି କଥା ବି ଆଉ ଶୁଣିବାର ନାହିଁ। ଏମିତି ହେଇକି ଆମକୁ ବହୁତ ଦୁଃଖ ପଡ଼ୁଛି, ମଧ୍ୟ ଛୁଆ ବେ ବହୁତ ତାର ବେ ଇଏ କରୁଛି, ଯେଉଁ ଛିଡ଼ି ଛାଡ଼ି ଯାଉଛି ସେ ବହୁତ ହଇରାଣରେ ଛୁଆ ପିଲା ବି ଚଳୁଛନ୍ତି। ଏତିକି ଆପଣଙ୍କର କହିବା କଥା, ଆଉ କିଛି ଏବେ ଆପଣ କ'ଣ ଆପଣ ଚାହୁଁଛନ୍ତି, କ'ଣ ଅଭିଯୋଗ ରଖିଛନ୍ତି? ତାରଟା ଏହା ଆମର ଘୁଞ୍ଚେଇବା ଦରକାର ହେଉଛି, ଗଭର୍ଣ୍ଣମେଣ୍ଟର ଜାଗା ଅଛି। ୟାକୁ ନେଇକି ଆପଣ କାହା କାହାକୁ ଅଭିଯୋଗ କରିଥିଲେ, କାହାକୁ କହିଥିଲେ? ଯେଇକି କହିଛୁ, ଏସ୍ଡିଓଙ୍କୁ ବି କହିଛୁ ଆଜ୍ଞା। କ'ଣ କହୁଛନ୍ତି ସେ ଆପଣଙ୍କୁ? ସିଏ ଆମକୁ କୌଣସି ବାଟଘାଟ ଦେଉନାହାନ୍ତି। କାହ୍ନୁଚରଣ ନାୟକ, ଗ୍ରାମ ଆଣ୍ଠୁଆରୀ। ଆଜ୍ଞା, ଆପଣ ଆଜି ଏଠି ଯେଉଁ ଇଲେକ୍ଟ୍ରିକ୍ ଅଫିସ୍କୁ ଆସିଛନ୍ତି କ'ଣ ପାଇଁ ଆସିଛନ୍ତି? ଆଜ୍ଞା, ମୁଁ ଫନି ମହାବାତ୍ୟା ଆଗରୁ ତାର 11 ତାର ଯାଇଛି, LT ତାର ଯାଇଛି, ଜାଗା ଡିହ ଉପରେ ନେଇଛନ୍ତି। ମୁଁ ବାରମ୍ବାର ଆସି ତାକୁ 2-3 ଥର କହିଥିଲି, ମଧ୍ୟ ଅପମାନ କରୁଛନ୍ତି। ଆଉ ମୁଁ ତାପରେ ମଧ୍ୟ ଯେଇକି ଦେଇଛି, ଚିଠି ଦେଇଛି, SDOଙ୍କୁ ଦେଇଛି, ଏକଜୁଟ ଇଞ୍ଜିନିୟରଙ୍କୁ ଦେଇଛି, ମଧ୍ୟ ଆମ ଖୋର୍ଦ୍ଧା ଜିଲ୍ଲା କଲେକ୍ଟର ଦେଇଛନ୍ତି ପରମିଶନ, ମଧ୍ୟ କଟକ କଲେକ୍ଟରଙ୍କୁ, ମଧ୍ୟ ବିଧାୟକ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ, ଏମାନେ ସବୁ ଦେଲା ପରେ ମୁଁ 2-3 ଥର ଆସିକି ଫେରିକି ଯାଉଛି। ମାନେ କ'ଣ ପାଇଁ ଆସିଛନ୍ତି? ଇଏ ତାର ଆଜ୍ଞା ଟିକେ ଘୁଞ୍ଚେଇ ନେବେ, ଷ୍ଟେ ଘୁଞ୍ଚେଇବେ ବୋଲି କହିଥିଲେ, 4-8 ଦିନରେ କରିଦେବେ ବୋଲି କହିଥିଲେ, ବର୍ତ୍ତମାନ 8 ମାସ ଚାଲିଲାଣି। ମୁଁ ଆସିଲା ଖଣି ମୋତେ ଅପମାନ କରୁଛନ୍ତି, ଆଉ ଜେଇ ଆଜ୍ଞା ଅପମାନ କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି। ମୁଁ ଆଜ୍ଞା ଜେଇଙ୍କ ସାଙ୍ଗେ ସେଇ ଆପତ୍ତି କରିକି କହିବି ବୋଲି ଆସିଥିଲି ଯେ ବର୍ତ୍ତମାନ ଜେଇ ନାହାନ୍ତି, କେହି ଲୋକ ନାହାନ୍ତି, ମୁଁ ଆଜ୍ଞା ଫେରିକି ଯାଉଛି, କାହାକୁ କ'ଣ କହିବି ଆଜ୍ଞା? ବାରମ୍ବାର ଆସିବାରୁ ଅପମାନ କରୁଛନ୍ତି, ତଥାପି ଅପମାନ ସହିକି ଫେରି ମୁଁ ଆଜି ଆସିଥିଲି ଦେଖା କହିବି ବୋଲି, ବର୍ତ୍ତମାନ ସେ ବି ନାହାନ୍ତି। ବାଲିପାଟଣାରୁ ମୋଜେସ୍ନାଥଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି କେନ୍ଦ୍ର ସୁବର୍ଣ୍ଣପୁରଠାରେ ଏକ ଅପମାସୀୟ ସିଲେଇ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପିତ ଉତ୍ସବରେ ମୁଖ୍ୟ ଅତିଥି ଜିଲ୍ଲା ଶିଳ୍ପ ପ୍ରତିଷ୍ଠାନ ଜେନେରାଲ ମ୍ୟାନେଜର ବଳଭଦ୍ର ନାୟକ ଯୋଗଦେଇ ଆଜିର ଦୁନିଆରେ ନାରୀ ଆତ୍ମସ୍ୱାବଲମ୍ବୀ ହେବାରେ ସହାୟକ ହେବ ବୋଲି କହିଥିଲେ। ସମ୍ମାନିତ ଅତିଥି ସୋମନାଥ ପୁରୋହିତ, ଅନୁଷ୍ଠାନ ନିର୍ଦ୍ଦେଶକ ରାଜକୁମାର ରାୟ, ଆର୍ଥିକ ଉପଦେଷ୍ଟା ଟିକେଲାଲ ସେଠ, ବରିଷ୍ଠ ପ୍ରଶାସକ ତଥା ତାଲିମ ସଂଯୋଜକ ସତ୍ୟବ୍ରତ ଦାସ, ସତ୍ୟଜିତ ନାୟକ, ଅସିତ ପାଣିଗ୍ରାହୀ, ପଦ୍ମଲୋଚନ ସାହୁ, ମାଧବ ଆଦୁଆଯୋଡ଼ି, ରଥିବାବୁ ଉପସ୍ଥିତ ଥିଲେ। ଶେଷରେ ଯୋଗଗୁରୁ ମନୋଜ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁରରୁ ମଣ୍ଟୁ ମାନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ରାଜ୍ୟ ସରକାର ପ୍ରଶାସନିକ ସ୍ତରରେ ସ୍ୱଚ୍ଛତା ଆଣିବା ପାଇଁ 5G ପ୍ରଚଳନ କରି ପ୍ରଶାସନ ସ୍ତରରେ ଅଦଳବଦଳ କରୁଥିବା ବେଳେ ପଦ୍ମପୁର ବ୍ଲକର ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ମଧ୍ୟ ଅଦଳବଦଳ କରାଯାଇଛି, ଯାହାକି ଆଜି ପଦ୍ମପୁର ବ୍ଲକରେ ନୂତନ BDO ଭାବରେ କାର୍ଯ୍ୟରେ ଯୋଗ କରିଛନ୍ତି ଦୟାମୟ ପାଢ଼ୀ, ଯିଏକି ଆଗରୁ ବ୍ରହ୍ମପୁରରେ ତହସିଲଦାର ଭାବେ କାର୍ଯ୍ୟ ତୁଲାଉଥିଲେ। ଠିକ୍ ସେହିଭଳି ପଦ୍ମପୁର ପୁରାତନ BDO ଅଗସ୍ତି ପ୍ରଧାନଙ୍କୁ କନ୍ଧମାଳ ଜିଲ୍ଲାର କୁମୁଡ଼ି ବନ୍ଧକୁ ବଦଳି କରାଯାଇଛି। ଏହା ଉପଲକ୍ଷେ ଆଜି ବ୍ଲକ ସଦ୍ଭାବନା ସଭାଗୃହ ମଧ୍ୟରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏଥିରେ ମଞ୍ଚାସୀନ ଭାବେ ପୂର୍ବତନ BDO ଅଗସ୍ତି ପ୍ରଧାନ, ନୂତନ BDO ଦୟାମୟ ପାଢ଼ୀ, ତହସିଲଦାର ନୀଳମାଧବ ମାଝୀ, ବ୍ଲକ ଚେୟାରମ୍ୟାନ୍ ରମାକାନ୍ତ ମାଝୀ,
ସହକାରୀ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ ଓପିଓ ଋଷିକେଶନ ଲିମା ପ୍ରମୁଖ ଆସନ ଅଳଙ୍କୃତ କରିଥିବା ସମୟରେ ସଭାର ମଞ୍ଚ ପରିଚାଳନା କରିଥିଲେ। ଯନ୍ତ୍ରୀ ପ୍ରତାପ କୁମାର ମିଶ୍ର ସଭାର ପ୍ରାରମ୍ଭରେ ବ୍ଲକ ଚେୟାରମ୍ୟାନ ରମାକାନ୍ତ ମାଝି ନୂତନ ଓ ପୁରାତନ ପ୍ରଶାସନିକ ଅଧିକାରୀଙ୍କୁ ଉପଢୋକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ସଭାରେ ବ୍ଲକର ବହୁ କର୍ମଚାରୀ ପୂର୍ବତନ ବିଡିଓଙ୍କ କାର୍ଯ୍ୟଶୈଳୀ ଓ ବିଚାରଧାରାକୁ ଉଚ୍ଚ ପ୍ରଶଂସା କରିବା ସହ ବହୁ ଉଦ୍ଦିଷ୍ଟମୂଳକ କାର୍ଯ୍ୟ କରିଥିଲେ ବୋଲି ମତ ରଖିଥିବା ସମୟରେ ଭାବବିହୋଳ ପରିବେଶ ମଧ୍ୟରେ ତାଙ୍କୁ ବିଦାୟ ଦିଆଯାଇଥିଲା। ଏଥିରେ ପ୍ରଭାକର ମଲ୍ଲିକ, ହରେକୃଷ୍ଣ ପଣ୍ଡା, ଶ୍ୟାମସୁନ୍ଦର ପାଣିଗ୍ରାହୀ, ମୋନାଲିସା ପଣ୍ଡା, ଲୋକନାଥ ଯାଦବଙ୍କ ସହ ସମସ୍ତ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରଭାତ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚାୟତ ସମିତି ବୈଠକ। ଦୀର୍ଘ ବର୍ଷକ ପରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ଅନୁସୟା ନାୟକ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର ଯୋଗଦାନ କରିଥିଲେ। ଗାଁ କଲ୍ୟାଣ ସମିତି ପାଣ୍ଠି ଓ ଏହାର ବିନିଯୋଗ ଜନିତ ସମସ୍ୟା, ପାନୀୟ ଜଳ ସମସ୍ୟା ବିଷୟରେ ବିଭାଗୀୟ ଅଧିକାରୀଙ୍କ ଉପରେ ବର୍ଷିଥିଲେ। ପଞ୍ଚାୟତ ପ୍ରତିନିଧିମାନେ ଏଥିସହିତ ସ୍ଥାୟୀ ବିଡିଓ ନିଯୁକ୍ତି, ଆବାସ ଯୋଜନା, ମନରେଗା, ସ୍ୱଚ୍ଛ ଭାରତ ଯୋଜନା ଉପରେ ଆଲୋଚନା ହୋଇଥିଲା। ସେହିପରି କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ରଘୁନାଥ ସାହୁ ହାଇସ୍କୁଲ ଡମଣଗାଡ଼ିଆଠାରେ ସଡ଼କ ସୁରକ୍ଷା ଉପରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଚମ୍ପେଶ୍ୱର ଆଇଟିଆଇର ଅଧ୍ୟକ୍ଷ ରବୀନ୍ଦ୍ର କୁମାର ପଣ୍ଡା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଡକ୍ଟର ପଞ୍ଜଲଲି, ଶିକ୍ଷାବିତ୍ ସନାତନ ସ୍ୱାଇଁ ପ୍ରମୁଖ ଯୋଗଦାନ କରିଥିଲେ। ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ, ସେମାନଙ୍କୁ ସଠିକ୍ ଭାବେ ଗଢ଼ି ତୋଳିବା ସହିତ ବିଭିନ୍ନ ଦିଗରେ ସଚେତନତା କରିବା ନିତ୍ୟାନ୍ତ ଆବଶ୍ୟକତା ରହିଛି ବୋଲି ଅଧ୍ୟକ୍ଷ ଶ୍ରୀଯୁକ୍ତ ପଣ୍ଡା କହିଥିଲେ। ଏତେ ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ନରସିଂହପୁରରୁ ମନମୋହନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ଆଜି ଭୁବନେଶ୍ୱର ସ୍ୱସ୍ତିକ ଗ୍ରାଣ୍ଡ ହୋଟେଲ ସ୍ଥିତ କରଣ ସମାଜର ବନ୍ଧୁମୂଳକ କାର୍ଯ୍ୟକ୍ରମ 2019 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଦେବେଶ ପଟ୍ଟନାୟକ, ଉପସଭାପତି ସତ୍ୟନାରାୟଣ ପଟ୍ଟନାୟକ, କରଣ ସମାଜର ଚାରିଟେବୁଲ ଟ୍ରଷ୍ଟର ଶାନ୍ତନୁ ପଟ୍ଟନାୟକଙ୍କ ସହ ପ୍ରୀତିମୟୀ ଦାସ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ବୃଦ୍ଧାଶ୍ରମ ଓ ଗରିବ ଶ୍ରେଣୀର ଯୁବତୀମାନେ ଯେଉଁମାନେ ବିବାହ କରିପାରୁନାହାନ୍ତି ସେମାନଙ୍କୁ ସାହାଯ୍ୟ କରିବାକୁ ଏହି କରଣ ସମାଜର ମୂଳ ଲକ୍ଷ୍ୟ ବୋଲି ଉପସ୍ଥିତ ଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆଜି ଆମେ ପ୍ରଥମ ଥର ପାଇଁ ଆୟୋଜନ କରିଛୁ ଗୋଟେ ବନ୍ଧୁମୂଳକ ଉତ୍ସବ, ଯାହାକି ଆରମ୍ଭ ହେବା ପାଇଁ ଯାଉଛି। ଆଶା କରୁଛି ସବୁ ଘରେ ଭଲରେ କଟିବ। ମୂଳ କାରଣ ହେଉଛି ସମାଜ ଭିତରେ ଆଜିକାଲି ବହୁତ ସମସ୍ୟା ରହିଯାଇଛି, ଆମେ କିଛି ସେହି ସମସ୍ୟା ଭିତରୁ କିଛି ସମାଧାନ କରିବା ପାଇଁ ଏହାର ଆରମ୍ଭ କରିଛୁ। ଯେମିତିକି ଆଜିକାଲି ଓଲ୍ଡ ଏଜ୍ ହୋମ୍ର ନିହାତି ଆବଶ୍ୟକତା ପଡ଼ିଲାଣି ସମାଜ ପାଇଁ, କାରଣ ଆଜିକାଲି ପିଲାମାନେ ଆଉ ବାପା ମାଆଙ୍କୁ ପଚାରୁନାହାନ୍ତି। ଆମର ଗୋଟେ ମୂଳ ଉଦ୍ଦେଶ୍ୟ ରହିଛି ଗୋଟେ କରଣ ସମାଜ ଗଠନ କରିକି ଆମେ ଗୋଟେ ବହୁତ ବଡ଼ ଧରଣର ଓଲ୍ଡ ଏଜ୍ ହୋମ୍ କରିବା ପାଇଁ ଚେଷ୍ଟା ଚଲେଇଛୁ। ଆପଣମାନଙ୍କର ସାହାଯ୍ୟ ରହିଲେ ନିଶ୍ଚିତ ଭାବେ ସଫଳ ହେବେ। ମୁଁ ଶାନ୍ତନୁ କୁମାର ପଟ୍ଟନାୟକ। ଆମର ଯେଉଁ କରଣ ସମାଜ ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟ ଗଠନ କରାଯାଇଛି, ମୁଁ ତା'ର ମ୍ୟାନେଜିଂ ଟ୍ରଷ୍ଟି ଅଛି। ଆମେ ଆଜି ଗୋଟେ ବନ୍ଧୁ ମିଳନର ଆୟୋଜନ କରିଛୁ ଏଠି। ଏଇ ଓଡ଼ିଶାରେ ଯେତେ କରଣ ଅଛନ୍ତି ସମସ୍ତଙ୍କୁ ଏକଜୁଟ କରିବା ହେଉଛି ଆମର ଲକ୍ଷ୍ୟ। ଯେତେ ଗ୍ରୁପ୍ ଥାଉ ନା କାହିଁକି ସମସ୍ତଙ୍କୁ ନେଇକି ଏକାଠି ରହିକି କରଣ ଜାତିର ଉନ୍ନତି ପାଇଁ ଚେଷ୍ଟା କରିବା, ଏ ହେଉଛି ଆମର ଉଦ୍ଦେଶ୍ୟ। ଆମେ ଏଥିପାଇଁ କେତେଟାକ ଏଜେଣ୍ଡା ମଧ୍ୟ ନେଇଛୁ। ଗୋଟେ ହେଉଛି ଆମର ଭୁବନେଶ୍ୱରରେ ଗୋଟେ ଓଲ୍ଡ ଏଜ୍ ହୋମ୍ କରିବା, ଯେଉଁ କରଣ ପିଲାମାନେ ସବୁ ବାହାରେ ରହିଲେ ତାଙ୍କ ବାପା ମାଆ ବୟସ ହେଇଗଲା ସେମାନଙ୍କ ପାଇଁ ରହିବା ପାଇଁ ଗୋଟେ ଯୋଜନା ଦରକାର, ସେଥିପାଇଁ ଆମେ ଗୋଟେ ଓଲ୍ଡ ଏଜ୍ ହୋମ୍ କରିବୁ। ଆଉ ଯେଉଁ ଗରିବ କରୋନ ପିଲାମାନେ ଅଛନ୍ତି ଡ୍ୟୁ ଟୁ ପଭର୍ଟି ସେମାନେ ହାୟର ଏଜୁକେସନ୍ ପାଇପାରୁନାହାନ୍ତି, ସେମାନଙ୍କୁ ଆମେ ଫଣ୍ଡିଂ କରିବୁ ହାୟର ଏଜୁକେସନ୍ ପାଇଁ। ଆଉ ଦ୍ୱିତୀୟରେ ହେଉଛି କରୋନ ଜାତିର ପିଲାମାନଙ୍କର ପୁଅ ଝିଅମାନଙ୍କର ବାହାଘର ଗୋଟେ ସମସ୍ୟା ହୋଇଯାଇଛି, ତାକୁ ପାଇଁ ବରଟେ ଖୋଜିବା। ଦ୍ୱିତୀୟରେ ଯେଉଁ ଗରିବ କରୋନ ପରିବାରର ଗରିବ ଝିଅମାନେ ବାହା ହେଇପାରୁନାହାନ୍ତି, ବାପା ମାଆ ସମର୍ଥ ନାହିଁ, ସେମାନଙ୍କୁ ଆମେ ଫଣ୍ଡିଂ ଦେଇକି ତାଙ୍କୁ ବ୍ୟବହାର କରିବା। ଏସବୁ କିଛି ସମାଜମୂଳକ କାର୍ଯ୍ୟ କରିବା ପାଇଁ ଆମେ ଗୋଟେ ଉଦ୍ଦେଶ୍ୟ ରଖିଛୁ, ସେ ଉଦ୍ଦେଶ୍ୟରେ ଆମେ ଆଗେଇ ଚାଲିଛୁ। ଆଶା କରୁଛୁ ସମସ୍ତେ ଯଦି ଆମକୁ ସାହାଯ୍ୟ କରିବେ, ଆମ ହାତ ମୁଠାକୁ ଟାଣ କରିବାକୁ ଆଗେଇ ଆସିବେ, ଏକଜୁଟ ହେଲେ ଆମେ ସମସ୍ତେ ନିଶ୍ଚିତ ଗୋଟେ ସରକାର ଭାବରେ ଆମେ ଯିଏ ଦାବି କରିପାରିବା। ତା ଛଡ଼ା ଆମ ନିଜ ଚେଷ୍ଟାରେ ଆମେ ଏତେ ସବୁ କାମ କରିପାରିବା। ଶେଷରେ ଆମେ ଆଉ ଗୋଟିଏ କଥା ରଖିଛୁ ଯେ ଓଡ଼ିଶାରେ କାହିଁକି ସମଗ୍ର ଭାରତରେ ବର୍ତ୍ତମାନ ରିଜର୍ଭେସନ୍ ଗୋଟେ ବଡ଼ ପ୍ରୋବ୍ଲେମ୍ ହୋଇଯାଇଛି। ଆମେ ଚାହୁଁଛୁ କହିବାକୁ ଗଲେ ବ୍ରାହ୍ମଣ କରଣ ଏମାନେ ସଂଖ୍ୟାଲଘୁ ହୋଇଗଲେଣି ବର୍ତ୍ତମାନ, କାରଣ ପ୍ରତ୍ୟେକ କ୍ଷେତ୍ରରେ
ରିଜର୍ଭେସନ୍ ସେ ଅନ୍ୟମାନେ ନେଇଯାଉଛନ୍ତି ତାଙ୍କ ପାଇଁ, ମାନେ ଯଦିଓ ଗୋଟେ କରେଣ୍ଟ ପିଲା 80% 90% ମାର୍କ ରଖିକି ସିଏ ସିଲେକ୍ସନ୍ ହୋଇପାରୁନାହିଁ, ଅଥଚ ଅନ୍ୟମାନେ କମ୍ ପରସେଣ୍ଟ ରଖିକି ମଧ୍ୟ ଚାଲିଯାଉଛନ୍ତି। ଏଠି ଯୋଗ୍ୟତାକୁ ମାପକାଠି ନିଆଯାଉନି। ଆମେ ଦାବି ରଖିବୁ ଯେ ଅର୍ଥନୈତିକ ବ୍ୟବସ୍ଥା ଅନୁସାରେ ଯେଉଁମାନେ ଅର୍ଥନୀତି କ୍ଷେତ୍ରରେ ଦୁର୍ବଳ ସେହିମାନଙ୍କୁ ସଂରକ୍ଷଣ ଦିଆଯାଉ, ଯେଉଁମାନେ ସ୍ୱଚ୍ଛଳ ବ୍ୟକ୍ତି ତାଙ୍କୁ ସଂରକ୍ଷଣ ଦିଆ ନିଆଯାଉ। ଏଇଭଳି କେତେକ ଆଶା ରଖିକି ଆମେ ଏହି ବନ୍ଧୁମିଳନ ଆୟୋଜନ କରିଛୁ। ଆଶା କରୁଛି ଆମର ଆଶା ସଫଳ ହେବ। ଧନ୍ୟବାଦ। मेरा नाम दीपा श्रीवास्तव है और मैं करण समाज में आज मीटिंग में इसलिए आई क्योंकि मुझे पता चला करण हमारी कास्ट फैमिली के एक्सटेंडेड ग्रुप है, तो जो हजारों वर्षों से हम अलग रहे अपने एक्सटेंडेड फैमिली से मिलने के लिए, और मैं पिछले 10 साल से यहाँ पे रह रही हूँ। उड़ीसा बहुत ही शांतिप्रिय जगह है, लोग अच्छे हैं, समाज में मिलने का मौका मिला, तो ये गोल्डन अपॉर्चुनिटी मैं खोना नहीं चाहती। सो आई एम एंजॉइंग दी सोसाइटी एंड एंजॉइंग पीपल, लोग बहुत अच्छे हैं। थैंक यू वेरी मच फॉर कॉलिंग। मोना सरपणी दास, अधिवक्ता पुरीर एवं मुँ लेखिका मध्य। ପ୍ରଥମେ ମୁଁ କହିବାକୁ ଚାହୁଁଛି ଯେ ପରିବାର କ'ଣ। ପରିବାର ଗୋଟେ ଏମିତି ଜିନିଷ ଯେଉଁଟାକି ଆମକୁ ରିଲେଟ୍ କରେ ଅନ୍ୟମାନଙ୍କ ସହିତ, ପରିବାରରୁ ହିଁ ଆମ ସବୁ ଶିକ୍ଷା ମିଳିଥାଏ। ତେଣୁକରି ଆମର କିଛି ପରିବାରକୁ ନେଇକି ଆମେ ସମାଜରେ ତିଆରି କରିଛୁ, କରଣ ସମାଜ ଯାହାର ନାଁ ରହିଛି। ଆଉ ଏହାର ଆଭିମୁଖ୍ୟ ରହିଛି ସମସ୍ତେ ଯେଉଁ କରଣମାନେ ଯେମିତି ଝିଅମାନେ ବାହା ହୋଇପାରୁନାହାନ୍ତି, ପୁଅମାନେ ବାହା ହୋଇପାରୁନାହାନ୍ତି, କିଛି ଦାରିଦ୍ରତା କାରଣରୁ ସେମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ତ ସେହି ସବୁ ଜିନିଷ ଭିତରୁ ତାଙ୍କୁ ବାହାର କରି ଆଣିବା। ଆମେ ପାଦେ ଆଗେଇଲେ ସେମାନେ ମଧ୍ୟ ପାଦେ ଆଗେଇବେ। ତ ମୁଖ୍ୟ ମାନେ ମେନ୍ ଷ୍ଟ୍ରିମ୍ ଆମର ରହିଛି ବା ଆଭିମୁଖ୍ୟଟା ରହିଛି ଯେ ଆମେ ହେଲା ଯେଉଁ ସମାଜରେ ଯେଉଁ ରହୁଛି ଅନାଥ ଶିଶୁମାନେ ରହୁଛନ୍ତି, ତାଙ୍କୁ ମଧ୍ୟ ଆମେ ତାଙ୍କ ପାଇଁ କିଛି ଥଇଥାନ କରିବୁ। ଏମିତି ଆପଣ ଦେଖୁଛନ୍ତି ମାନେ ଆସ୍ତେ ଆସ୍ତେ ହେଲା ବୃଦ୍ଧାଶ୍ରମ ବଢ଼ି ବଢ଼ି ଯାଉଛି, ତ ବୃଦ୍ଧାଶ୍ରମ ମଧ୍ୟ ଆମର ଏଥିପାଇଁ ରହୁଛି ଗୋଟେ ସୋସାଇଟି ଗୋଟେ ମେସେଜ୍ ରହୁଛି ଯେ ବୃଦ୍ଧାଶ୍ରମରେ ମଧ୍ୟ କେମିତି ମାନେ ପିତାମାତା ମାନେ କେମିତି ସେଇଠି ସୁରକ୍ଷା କେମିତି ପାଇବେ, ଆମର ମଧ୍ୟ ନିଜେ ଗୋଟେ ବୃଦ୍ଧାଶ୍ରମ ଆମେ କରିବୁ। ତେଣୁକରି ଗୁଡ଼ାଏ ଆମର ଲକ୍ଷ୍ୟ ନେଇକି ଏଇ ଜିନିଷଟାକୁ ଆମେ ଆରମ୍ଭ କରୁଛୁ, ଯେଉଁଟାକି କରୋନା ସମୟ ଆରମ୍ଭ କରିଛି। ଆଉ ମାନେ ଆଶା କରୁଛି ଯେ ଆମର ଏଇ ଯେଉଁ ନୋବେଲ ନିଶ୍ଚୟ ଦିନେ ପୂରଣ ହେବ। ଆଉ ସମସ୍ତେ ଏଥିରେ ଏତେ ଖୁସି ଲାଗୁଛି, ସମସ୍ତେ ଆମର ଗୋଟେ ଉନ୍ମୁକ୍ତ ଚିନ୍ତାଧାରାର ବ୍ୟକ୍ତିବିଶେଷ ସମସ୍ତେ ଏଠି ଅଛନ୍ତି। ତେଣୁକରି ଗୋଟିଏ ଛୋଟିଆ ଜିନିଷ ଆରମ୍ଭ କଲେ ସେ ଆସ୍ତେ ଆସ୍ତେ ପରିବର୍ତ୍ତିତ ହୁଏ, ତେଣୁକରି ପରିକଳ୍ପନା ଆମର ଭଲ ଅଛି। ଯଦି ସମସ୍ତେ ଆମ ସହିତ ସହଯୋଗ କରିବେ ଏହି ସମାଜର ଆଭିମୁଖ୍ୟ ନିଶ୍ଚିତ ହେବ। ଓଡ଼ିଶା କରଣ ଚାରିଟେବୁଲ ଟ୍ରଷ୍ଟର ଜଣେ ଫାଉଣ୍ଡର ମେମ୍ବର ଆମେ ଏଠି ମାନେ ସମସ୍ତେ ଆସିକି ଆସେମ୍ବଲ ହେଇଛୁ ଯେ କରଣ ସମାଜର କିଛି କେମିତି ଉନ୍ନତି କରିବା ମେନ୍ ଅବଜେକ୍ଟିଭ ହେଉଛି ସେଇଆ। ଏଠି ବର୍ତ୍ତମାନ ଓଡ଼ିଶାରେ ଯାହା ପ୍ରୋବ୍ଲେମ୍ ହେଲାଣି, ଜଷ୍ଟ କରଣ ସମାଜର କେତେଗୁଡ଼ା ସଂସ୍ଥା ପପିଙ୍ଗ ଆଉଟ୍ ଏଭ୍ରିଡେ, ସବୁଦିନ ଗୋଟେ ନୂଆ ନୂଆ ସଂସ୍ଥା, ତ ସମସ୍ତଙ୍କୁ ଗୋଟେ ଜାଗାରେ କରିକି ଆମେ ଯଦି କିଛି କରିପାରିବା ସେଇଟା ହିଁ ହେଉଛି ଉଦ୍ଦେଶ୍ୟ। ଥ୍ୟାଙ୍କ ୟୁ। ହ୍ୟାଲୋ, ମୁଁ ପ୍ରୀତିମୟୀ ଦାସ, ଘର ଯାଜପୁର କଲ୍ୟାଣପୁର କିନ୍ତୁ ଭୁବନେଶ୍ୱରରେ ରହୁଛି। ମୁଁ ଓଡ଼ିଆ କରଣ କମ୍ୟୁନିଟିର ମେମ୍ବର ଅଛି ବର୍ଷେ ହେଲାଣି ଫେସବୁକ୍ରେ, ବଟ୍ ଏଇ ମିଟିଂ ମୋର ଫାଷ୍ଟ ମିଟିଂ। ଏଠି ଶୁଣିଲି କିଛି ସମାଜସେବା କରିବେ ସେମାନେ, ବୃଦ୍ଧାଶ୍ରମ ଗୋଟେ ଖୋଲିବା ପାଇଁ ଯୋଜନା କରିଛନ୍ତି, ପ୍ଲସ୍ ଗୋଟେ ଯେଉଁ ଅନାଥ ଛୁଆଙ୍କୁ ନେଇକରି କିଛି କରିବା ପାଇଁ ଚାହୁଁଛନ୍ତି, ବା ଯେଉଁମାନେ ବିଲ ଇଏରେ ଅଛନ୍ତି ଗରିବ କେତେବେଳେ, ତ ସେମାନଙ୍କର ବାହାଘର ଫାହାଘର ଆଟେଣ୍ଡ କରିବେ, ସାମୂହିକ ବାହାଘର କରିବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ ମୋର କିଛି କରିବା ପାଇଁ ଇଚ୍ଛା ଥିଲା, ଯେଉଁଟାକି ମୁଁ ଗୋଟେ ହାଉସ୍ ୱାଇଫ୍, ତ ମୁଁ ବାହାରକୁ ବାହାରି ପାରୁନି, ଏକୁଟିଆ କିଛି କରିପାରୁନି, ତ ମୁଁ ଭାବିଲି ମୁଁ ଏ କମ୍ୟୁନିଟି ଜଏନ୍ କଲେ ହୁଏତ କିଛି କରିପାରିବି ତାଙ୍କ ସହିତ ମିଶିକି। ମୁଁ ଛୋଟିଆ ଗୁଣ୍ଡୁଚି ମୂଷାଟେ ହେଇ କିଛି ହେଲ୍ପ କରିବା ପାଇଁ ଚାହୁଁଛି ବଡ଼ ବଡ଼ ସାଥୀମାନଙ୍କ ସହିତ, ତ ସେମାନେ ତ ବହୁତ ଏକ୍ସପିରିଏନ୍ସ ଲୋକ ଯିଏ ଫାଉଣ୍ଡର ମାନେ ଅଛନ୍ତି, ଯିଏ କମ୍ୟୁନିଟିରେ ବହୁତ ବର୍ଷ ହେଲା କାମ କଲେଣି। ମୁଁ ତ ଏଇଥର ପ୍ରଥମ ନୂଆ କରି ଆସିଛି, ତାଙ୍କଠୁ କିଛି ଶିଖିବି, ପ୍ଲସ୍ କିଛି ଲୋକଙ୍କ ସାଙ୍ଗରେ ମିଶିବି, ତାଙ୍କର ଅଭିଜ୍ଞତା ତାଙ୍କର କାର୍ଯ୍ୟକଳାପ କ'ଣ, ତାଙ୍କଠୁ କିଛି ଜ୍ଞାନ ଆହରଣ କରିବି ବା ତାଙ୍କୁ କିଛି ସାହାଯ୍ୟ କରିପାରିବି ବୋଲି ମୁଁ ଆଶା କରିବି। ଏଇ ଜାଗା ଏଇ କାର୍ଯ୍ୟକ୍ରମ ଦ୍ୱାରା ସାଧାରଣ ଲୋକଙ୍କ ପାଇଁ କିଛି
ସାହାଯ୍ୟ ହଁ ନିଶ୍ଚିତ ହେଇପାରିବ। ଯଦି ଧର ଗୋଟେ ଝିଅଟେ ମ୍ୟାରେଜ୍ କରିପାରୁନି, ସାଧାରଣ ଘରର ଝିଅଟେ ଆମରି କ୍ୟାଷ୍ଟର, ତ ଆମେ ଚେଷ୍ଟା କରିବୁ ଯେଉଁଠି ପୁଅ ଝିଅମାନଙ୍କର ଖୋଜିବାକୁ ପଡ଼ୁଛି ଆଜିକାଲି ଗୋଟେ ନିଜ କ୍ୟାଷ୍ଟରେ, ବହୁତ କ୍ୟାଷ୍ଟେଜିମ୍କୁ ନେଇକରି ବି ଲୋକ ବହୁତ ତଗଡ଼ା ଅଛନ୍ତି ଯେ ନାଇଁ ଆମେ ଅନ୍ତର କ୍ୟାଷ୍ଟର ବାହାଘର କରିବୁନି, ଆମ କ୍ୟାଷ୍ଟରେ ଆମେ ବାହାଘର କରିବୁ। ତ ସେଇ ଜାଗାରେ ଏ ସମାଜରେ ଏଇ ଯେଉଁ କମ୍ୟୁନିଟି ଭିତରେ ଆମେ ଆମ ଭିତରେ ଖୋଜିପାରିବା ଗୋଟେ ପ୍ରସ୍ତାବ, ବା ଗୋଟେ ପିଲା ପାଠ ପଢ଼ିପାରୁନି, ଆମ ସମାଜ ଯିଏ ୱେଲ୍ ଏଷ୍ଟାବ୍ଲିଶ୍ ଅଛନ୍ତି ଆମେ ଯଦି କିଛି କିଛି ପଇସା ବି ଡୋନେଟ୍ କରିବା ସେ ପିଲାଟା ହୁଏତ ଭଲ ପାଠ ପଢ଼ିପାରିବ। କଲେ ଆପଣ ସମାଜରେ କିଛି କଲେ ବୋଲି ଜାଣିବେ, ନହେଲେ ତ ପୋକମାଛି ଭଳିଆ ସମସ୍ତେ ମରୁଛନ୍ତି, ଖାଇଛନ୍ତି, ପିଉଛନ୍ତି, ମରୁଛନ୍ତି, ତୁମେ ମରିବ, ତମକୁ କେହି ଜାଣିବେନି, ତମକୁ ଜାଣିବା ବି ଦରକାର ନାହିଁ। କିଛି ଟିଭି ନ୍ୟୁଜ୍ରେ ବା ଇଏ କରିବା ପାଇଁ ମୁଁ ଏଠିକି ଆସିନି, ମୋର ମୋଟ ହେଉଛି ମୁଁ କିଛି ଗରିବ ମାନଙ୍କୁ କି ମୋ ଦ୍ୱାରା ଯଦି କିଛି ଉପକୃତ ଲୋକ ହେଉଛି ତାହେଲେ ମୁଁ ନିଜକୁ ଗର୍ବିତ ମନେ କରିବି ଯେ ମୁଁ ଜୀବନରେ କିଛି କରିପାରିନି, ସେଥିପାଇଁ ଆସିଛି। ଧନ୍ୟବାଦ। ଭୁବନେଶ୍ୱରରୁ ରଶ୍ମିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।